ଯଦି ଆପଣ ଇଲିଜିବୁଲ୍ ହୁଅନ୍ତି, ଯଦି ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ନା, ଗାଇଡ଼ଲାଇନ୍ ରହିଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାର ବାସିନ୍ଦା ହେଇଥିବେ, ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ହେଇଥିବା ଦରକାର। ଏହାଦ୍ୱାରା ତାଙ୍କ ପରିବାରର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ ଅଧିକା ହେଇନଥିବ। ତା ସାଙ୍ଗରେ 5 କିଲୋୱାଟ୍ର ଇଲେକ୍ଟ୍ରିସିଟି ଇଲେକ୍ଟ୍ରି, ତା ସାଙ୍ଗରେ ସରକାରୀ ପେନସନ୍ ହୋଲ୍ଡର ହେଇନଥିବେ। ଆଉ ଗୋଟେ ଯୋଜନାରେ କ'ଣ ହେଇଛି ନା, ଯେଉଁମାନେ ସ୍କଲରସିପ୍ ପାଉଛନ୍ତି, ସେମାନେ ଆପ୍ଲାଏ କଲେ ତାଙ୍କର କାଟି ଦେଉଛନ୍ତି, ମାନେ ତାଙ୍କୁ ରିଜେକ୍ଟ କରିଦେଉଛନ୍ତି। ଆଉ ତଥାପି ଆପଣ ଦେଖନ୍ତୁ, ଯେଉଁଆଡ଼େ ଆପଣଙ୍କର ପ୍ରଫିଟ୍ ହେଉଛି, ଏଠି 50,000 ଅଛି 5 ବର୍ଷରେ, ସେପଟେ ଦେଖିକି ସେଇ ଅନୁସାରେ ଆପଣ ଡିସାଇଡ଼୍ କରନ୍ତୁ କେଉଁଟା କରିବେ। ସୁଭଦ୍ରା ଫର୍ମ କେଉଁଠି ପାଇବେ? ପ୍ରଥମତଃ ସୁଭଦ୍ରା ଫର୍ମ ବି ରହିଛି। ସୁଭଦ୍ରା ଫର୍ମ ପାଇବା ପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ପଳାଇ ଯାଆନ୍ତୁ, ସେମାନେ ବାହାର କରିକି ଆପଣଙ୍କୁ ଦେଇଦେବେ। ଯଦି ନ ପାରୁଛନ୍ତି, ତାହେଲେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତାଙ୍କ ପାଖରେ ଫର୍ମ ଥିବା ଆଭେଲେବଲ୍, ସେ ଆପଣଙ୍କୁ ଯୋଗାଇ ଦେବେ। ଆଉ ଯେଉଁମାନେ ଭାବୁଛନ୍ତି କି ଆମେ ସୁଭଦ୍ରା ଆମେ ଆପ୍ଲାଏ କରିଦେଲୁ, ବର୍ତ୍ତମାନ ଧରନ୍ତୁ 1 ନଭେମ୍ବର ଯେଉଁଟା ଆରମ୍ଭ ହେଇଛି, ଆମେ ଆପ୍ଲାଏ କରିଦେଲୁ, ଆମର ଯେଉଁ ପ୍ରିଭିୟସ୍ ପୁରୁଣା ଟଙ୍କା ଯେଉଁଗୁଡ଼ା ଥିଲା, ସେଗୁଡ଼ା ବି ଆସିବ, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ ଟଙ୍କା ମିଳିବ ନାହିଁ। ଯେଉଁମାନେ ଏବେଠୁ ଆରମ୍ଭ କରୁଛନ୍ତି, ଆଗକୁ ଆସୁଥିବା କିସ୍ତିରେ ସେ ବେନିଫିଟ୍ ପାଇପାରିବେ। ଯେମିତିକି ଭାବନ୍ତୁ ସିଏମ୍ କିଷାନ, ଯେଉଁଟା କାଳିଆ ଯୋଜନା ଥିଲା, ସିଏମ୍ କିଷାନ, ପିଏମ୍ କିଷାନ, ଆପଣ ଯେବେଠୁ ଆପ୍ଲାଏ କଲେ ସେବେଠୁ ପାଇବେ ଭେରିଫିକେସନ୍ ହେଇକି। ତା ପୂର୍ବରୁ ମିଳିଥିବା କିସ୍ତି ଆପଣଙ୍କୁ ମିଳିପାରିବ ନାହିଁ। ବୁଝିପାରୁଛନ୍ତି? ଯଦି ଆଉ କିଛି ଅସୁବିଧା ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଆମ ନମ୍ବର ଦିଆହେଇଛି, 8917485137। ଏଇ ନମ୍ବରରେ କଣ୍ଟାକ୍ଟ କରି ଯାହା ବି କିଛି ଅସୁବିଧା ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।